ପଚିଶ ବର୍ଷରେ ନବୀନ ଓଡ଼ିଆକୁ କାଙ୍ଗାଳ କଲା, କଲିକତାଲା ଆଣ୍ଠେଇ ଗୋଡ଼ ହାତ ଧରୁନି। ନବୀନ କ'ଣ ଚିଠି ଲେଖିଥିଲା? ଚିଠି ଲେଖିଲେ ଆଳୁ କାଇଁ ଗଲାନି? ଆଳୁ ମିଶନ 120 କୋଟି ଖର୍ଚ୍ଚ କରି ବର୍ବାଦ କାଇଁ କଲେ? ନବୀନ ଓଡ଼ିଶା ଆଳୁ ନାହିଁ, ହକି କାଇଁ ଚାଲିଛି? ମୁଁ ହକି ବିରୋଧ କରୁଛି। ସେ ଓଡ଼ିଆ ଲୋକ ଆଳୁ ପିଆଜ ଦେଉନି, ହକି କାଇଁ କରିବ? ବାପ ପଇସା ଓଡ଼ିଆ ଲୋକ ଆଳୁ ପିଆଜ ଖାଇ ପାଉନାହାନ୍ତି। ପରିବା 100 ଟଙ୍କା, ଖରଟ ଡାଲି କରିପାରୁନି। ଆଗ ସେଗୁଡ଼ା କର, ପରେ ହକି ଦେଇଛନ୍ତି, ଛକି ଦଳ କରିବେ। ହକି ଦଳ ଛକି ଦଳ ବନ୍ଦ କର, ଆଳୁ ପିଆଜ କର। ମନ୍ତ୍ରୀ ସଚିବ ଯାଅ, ସେ ରହିଥିଲେ କା ଯେଉଁ ହର୍ଟିକଲଚର ଇଏ ବସିଛ ସବୁ ଡାଲି ସେକେଣ୍ଡ୍ରି, ତୁମ ଚେହେରା ଟିକେ କଳାପୁରୁ ଗାଡ଼ି ଓହ୍ଲାଅ। ସେଠି କାଇଁ ଗୁଫାର ବସ 500 କୋଟି କଥା କରିବି? ତୁମେ 42 ଜଣ ଯାଅ, କୋରାପୁଟ ଯାଅ, ଗାଁରେ ରୁହ, ଆଳୁ ବିହନ କାହାକୁ ଦେଲ? ସେ ଆଳୁ କଲାକିନି, ଏଇଟା ଆଳୁ ଗଛ ହେଲା, ତଦାରଖ କର। ତୁମେ ସ୍ପଷ୍ଟ ଆଜି ପେପର୍ରେ ମୁଁ ଦେଇଛି, ସ୍ପଷ୍ଟୀକରଣ ଦିଅ। ଏବେ ଆଳୁ ପାଇଁ କ'ଣ କରିବ? ତୁମେ ପେପର୍ ଲାଗୁଆ ବଜାଓନି। ଆଳୁ ହେଉନି, ଆଳୁ ହେବ କି ନାହିଁ ପଚାରୁନ? ଆଜ୍ଞା ଆଳୁ ତ ହେଉନି, ପଚାର କୃଷି ଭବନରେ। ଆଜ୍ଞା ଆଳୁ କରିବା ପାଇଁ କ'ଣ ପ୍ଲାନିଂ ଆଜି ପଚାରୁଛି?